মই ৰাখেল মহন্ত মোৰ এই ইউটিউব ভিডিঅ'টিৰে মই আজি ৰখিছোঁ লাগু গ সাগুধ্য সম্পৰ্ক এয়া মোৰ লাগু গুৰ পাৰ্ট থ্ৰী ভিডিঅ'টে এতিয়া মই ৰখিছোঁ যে লাগু গু মধ্যৰে সম্পৰ্ক লাগু গু দি গোটেই সংখ্যা দি আমি অন্য় টি কি ভাৱেৰে নিৰ্ণয় কৰিব বা গু লাগু দেই ଆମେ ଯଦି ପ୍ରଥମ ସଂଖ୍ୟାଟି ଦେଇଥିବ ଦ୍ୱିତୀୟ ସଂଖ୍ୟାଟି ନିର୍ଣ୍ଣୟ କରିବା ଏବଂ ଯଦି ଦ୍ୱିତୀୟ ସଂଖ୍ୟାଟି ଦେଇଥିବ ତୃତୀୟ ସଂଖ୍ୟାଟି କିଭଳି ଭାବରେ ନିର୍ଣ୍ଣୟ କରିବା କିମ୍ବା ପ୍ରଥମ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟା ଦେଇଥିଲେ ଏବଂ ଲସ୍ ଆଗୁ ଦେଇଥିଲେ ଆମେ ଗସ୍ ଆଗକୁ କିଭଳି ନିର୍ଣ୍ଣୟ କରିପାରିବା କିମ୍ବା ପ୍ରଥମ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟା ଦେଇଥିଲେ ଗୁ ଦେଇଥିଲେ ଆମେ ଲସ୍ ଆଗକୁ କିଭଳି ଭାବରେ ନିର୍ଣ୍ଣୟ କରିବା ତା'ର ଜାଣିବା ଏବଂ ଦୁଇଟି କ୍ରମିକ ସଂଖ୍ୟା ବା ମୌଳିକ କ୍ରମିକ ସଂଖ୍ୟାର ଲସ୍ ଆଗୁ

ତେବେ ସଂଖ୍ୟା ଗୁଡ଼ିକର ଗୁଣଫଳ ସେମାନେ କ'ଣ ହେବ ଲସ୍ ଆଗୁ ଗୁଣନ ଗସ୍ ଆଗୁ ଅର୍ଥାତ୍ ଏ ଇଣ୍ଟୁ ବି ଇକ୍ୱାଲ ଟୁ ଲସ୍ ଆଗୁ ଗୁଣନ ଗସ୍ ଆଗୁ ବା ଏଲ୍ ସି ଏମ୍ ଇଣ୍ଟୁ ଏଚ୍ ସି ଏଫ୍ ମୁଁ ଗୋଟେ ଉଦାହରଣଟେ ନେଇଛି ହେଲେ ଆମକୁ ଲସ୍ ଆଗୁ ଗସ୍ ଆଗୁ ମଧ୍ୟରେ ସମ୍ପର୍କକୁ ଜାଣିବା ପାଇଁ ମୁଁ ଭାବୁଛି ଟିକେ ସହଜ ହେବ ଠିକ୍ ଅଛି ଉଦାହରଣଟେ ମୁଁ ନେଇଛି ଦୁଇଟି ସଂଖ୍ୟାର ଲାଗୁ ଟୁ लस दुईटी संख्यार लस आगु नै म तेइस दस एउटा गस आगुन तिरि संख्या दुईटी संख्यामध्ये टु हन्ड्रेड टेन बा दुईश दस हुँ तेह्र द्वितीय संख्याटी केत अर्थात् दुईटी सङ्ख्यार लस आगु तेइस दस ए गसु तिरि दुईटी संख्या मध्य गोटे संख्या दुईश दस हुँ तपाईँ अन्यसङ्ख्या आम निर्णय আমি জানিছ এঠি যে মু কয়লি সংখ্যাৰ দুইটি ৰ গুণফল সান লাগু গুণন গছাগু ঠিক অঁ তেবে আমি ক' কলে সংখ্যা দুইটিৰ গুণফল সমান লাগু গুণন গ সাগু ত'লে কণ হ'ল আমি ক' কলে সংখ্যা দুইটুণ দুইশ দশ গুণ দ্বিতীয় সংখ্যা দ্বিতীয় সংখ্যাটো দিনা ঠিক অঁ বি নবা নহ'লে দ্বিতীয় সংখ্যা লিখিলে বি হ'ব সান ক' হ'ল তেইছশ দহ গুণ ন द्वितीय संख्या समान कन् होलाइश दस गुण नभक्त दुईश दस आमे कत उत्तर बाह्र तिनश तिरि बाह्र आपि देखि आम जाँदा दुईटी संख्यार गुणफल गसु दिए लसको कि भन्ने निर्णय लसु समान संख्या दुईटी गुणफल बाइ गसागु ଯଦି ସଂଖ୍ୟା ଦୁଇଟିର ଗୁଣଫଳ ଦେଇଥିବ ଏବଂ ଲସାକୁ ଦେଇଥିବ ଯଦି ଗସ ଆକୁ ମାଗିଥିବ ତାହେଲେ ଆମେ କ'ଣ ଜାଣିବା ଗ ସାଗୁ ଇକ୍ୱାଲ ଟୁ ସଂଖ୍ୟା ଦୁଇଟିର ଗୁଣଫଳ ବାଇ ଲସାକୁ କଲେ ଆମେ ଗସାକୁ ନିର୍ଣ୍ଣୟ କରିପାରିବା ଯଦି ସଂଖ୍ୟା ଦୁଇଟିର ଗୁଣଫଳ ଦେଇଥିଲେ ଆମେ ଗସ ଆଉ ଲସାକୁ କ'ଣ ପାଇବା ଲାଗୁ ଗୁଣ ନ ଗସାଗୁ କଲେ ଆମେ ପାଇପାରିବା ଯଦି ଗୋଟିଏ ସଂଖ୍ୟା ଦେଇଥିବ ଅନ୍ୟ ସଂଖ୍ୟାଟି ଦେଇନଥିବ ତେବେ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା ଗୋଟିଏ ସଂଖ୍ୟା ସମାନ ସଂଖ୍ୟା ଦୁଇଟିର ଲାଗୁ ଗୁଣନ ଗସାଗୁ ବାଇ ଦ୍ୱିତୀୟ ସଂଖ୍ୟା ହେଲେ ଆମେ ଅନ୍ୟ ସଂଖ୍ୟାଟି ପାଇପାରିବା ମୁଁ ଭାବୁଛି ଏହା ଆଉ ଗୋଟେ ଦୁଇଟା ଉଦାହରଣ ଆପଣମାନେ ନିଜେ କରିବେ ହେଲେ ଏହା ବୁଝିବା ପାଇଁ ଆଉ ଟିକେ ସହଜ ହେବ ଗ ସାଗୁ ଏବଂ ଲାଗୁ ମଧ୍ୟରେ ସମ୍ପର୍କ ବା ଆମେ ଆଉ ଟିକିଏ ଅଧିକ ଜାଣିବା ପାଇଁ ମୁଁ ଗୋଟିଏ ଆଉ ଟିକେ ଗୋଟିଏ କଥା କହୁଛି ଯେ ସଂଖ୍ୟା ଗୁଡ଼ିକର ଗ ସାଗୁ ଏବଂ ସେମାନଙ୍କ ମଧ୍ୟରେ ଥିବା କ୍ଷୁଦ୍ରତମ ସଂଖ୍ୟା ସହ ସମାନ ବା ତାଠାରୁ କ୍ଷୁଦ୍ରତର ହୋଇଥାଏ ଏ ସର୍ତ୍ତଟି ଆମେ କିଭଳି ଭାବରେ ପ୍ରତିପାଦନ କରିବା କ'ଣ ଥିଲା ସର୍ତ୍ତଟି ମୁଁ ଆଉଥରେ କହିଦେଉଛି ସଂଖ୍ୟା ଗୁଡ଼ିକର ଗ ସାଗୁ ସେମାନଙ୍କ ମଧ୍ୟରେ ଥିବା କ୍ଷୁଦ୍ରତମ ସଂଖ୍ୟା ସହ ସମାନ ବା ତା'ଠାରୁ ক্ষুদ্ৰতৰ হৈ থাকে আমি গোটেই উদাহৰণ নেলে সহজে জানিপাৰ যে সংখ্যাগুড়িকৰ গু সুদ্ৰতম সংখ্যা সমান অৰ্থাৎ মোৰ সংখ্যা দুইটি ফ'ৰ এট ফ'ৰ এটৰ গ ছাগু কেতে ফৰ ক্ষুদ্ৰতম সংখ্যা সমান আছিল ক্ষুদ্ৰতম সংখ্যা আমাৰ ফ'ৰ থাকিল ত'লে সমান বা তাৰ ঠাৰু ক্ষুদ্ৰতৰ মই আমি উদাহৰণ নেও দুইটি সংখ্যা বা অংক নেকি ছিক্স এট এইটৰ গু কেতে টু এ ক্ষেত্ৰৰে আছিল পাৰিলা তাৰ ঠাৰু ক্ষুদ্ৰতৰ হৈ পাৰিলা তহঁতে আমি এই উক্তিটি প্ৰমাণ কৰি দেখাইলে যে সংখ্যা দুইটি গ ছাগু সুদ্ৰতম সংখ্যা সমান বা তাৰ ঠাৰু ক্ষুদ্ৰতৰ বুলি হৈ থাকে এয়া তুমি প্ৰমাণ কৰ ঠিক অঁ আমি চৰ্ত আমি নবা নেচি চৰ্তে সংখ্যাগুড়িকৰ লাগু সৃহত্তম সংখ্যাশ সমান অথবা তাৰ ঠাৰু বৃহত্তৰ মই ঠিক সেই উদাহৰণ নিচি যে মুৰ এট ক' কা লাগু সেই বৃহত্তম সংখ্যা চহান ফৰণ এইট্ৰ লাগু কেতিয়া আছিলা টু ইণ্টু টু ইণ্টু টু এইট আছিলে বৃহত্তম সংখ্যা সমান হৈ আছিলা বা ক' কা তাৰ বৃহত্তৰ মোক আদাহৰণ নেলেজৰে জাণিহবা মই সেই চিক্স এট কুই নাই চিক্স আৰু এইট্ৰ ଲସ୍ ଆଗୁ ହେଲା ଟୁ ଇଣ୍ଟୁ ଥ୍ରୀ ଇଣ୍ଟୁ ଫୋର୍ ଅର୍ଥାତ୍ ଟ୍ୱେଣ୍ଟି ଫୋର୍ ତା'ଠାରୁ ବୃହତ୍ତର ଇଏ ମଧ୍ୟ ସର୍ତ୍ତଟି ପୂରଣ ହୋଇପାରିଲା ତେବେ ଆମର ସର୍ତ୍ତଟି ଥିଲା ଯେ ସଂଖ୍ୟା ଗୁଡ଼ିକର ଲସ୍ ଆଗୁ ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟା ସହ ସମାନ ବା ତା'ଠାରୁ ବୃହତ୍ତଲ ବୋଲି ଆମେ ପ୍ରମାଣ କରିପାରିଲେ ଦୁଇଟି ସଂଖ୍ୟାର ଲସ୍ ଆଗୁ ସେମାନଙ୍କର ଗସ୍ ଆଗରୁ ଏକ ଗୁଣିତକ ଏ ସର୍ତ୍ତଟି ମଧ୍ୟ ଆମେ ଏକମତ ଏଥିରେ କାରଣ ଆମେ ଲସ୍ ଆଗୁ ଗୁ ସମ୍ବନ୍ଧରେ ମୁଁ ପୂର୍ବରୁ ଏସବୁ କହିଲି ଆଉ ଗୋଟିଏ ସର୍ତ୍ତକୁ ଆମେ ଯିବା ଦୁଇଟି ସଂଖ୍ୟାର ଲସ୍ ଆଗୁ ସେମାନଙ୍କର ଗ ସାଗୁ ଦ୍ୱାରା ବିଭାଜିତ ହୋଇଥାଏ ଏହାକୁ ମଧ୍ୟ ଆମେ ପ୍ରମାଣ କରିଛେ ପୁଣି ଚାହିଁଲେ ବି ଆମେ କରିପାରିବା ଠିକ୍ ଅଛି ଦୁଇଟି ମୌଳିକ କ୍ରମିକ ମୌଳିକ ବା କ୍ରମିକ ସଂଖ୍ୟାର ଲାଗୁ ଦୁଇଟି ମୌଳିକ ବା କ୍ରମିକ ସଂଖ୍ୟାର ଲସ୍ ଆଗୁ ସମାନ ସେହି ସଂଖ୍ୟା ଦୁଇଟିର ଗୁଣଫଳ ଏହାକୁ ବି ମୁଁ ପ୍ରମାଣ କରିଛି ଆମେ ପୁଣି ମଧ୍ୟ ଉଦାହରଣ ନେଇକି ମଧ୍ୟ ଏହା କରିପାରିବା ଠିକ ଅଛି ତେବେ ମୁଁ ଦୁଇଟି କ୍ରମିକ ସଂଖ୍ୟାର ଉଦାହରଣ ନେଲି ଥ୍ରୀ ଏବଂ ଫୋର୍ ନେଇଛି କ'ଣ କହିଲା ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ଆମେ ନିର୍ଣ୍ଣୟ କଲେ ଥ୍ରୀ ଏବଂ ଫୋରର ଲସାଗୁ ହେଲା କେତେ ଟୁଏଲଭ୍ ହେଲା ଏବଂ ସଂଖ୍ୟା ଦୁଇଟି ଆମର କେତେ ଥିଲା ଥ୍ରୀ ଫୋର୍ ଥ୍ରୀ ଇଣ୍ଟୁ ଫୋର୍ କଲେ ମଧ୍ୟ ଟୁଏଲଭ୍ ହେଲା ଏ ମଧ୍ୟ ପ୍ରମାଣିତ ହୋଇପାରିଲା ମୁଁ ଭାବୁଛି ମୋର ଏ লাগু গু মধ্যৰে সম্পৰ্ক বা যাতকু যোন এই ভিডিঅ'টি মই বনাই ভাবুচি আপোনাৰ এতিয়া আও বুজিব অসুবিধা নথিব তুমি আপোনাৰ যদি বৰ্তমান সুদ্ধা মোৰ এই ভিডিঅ'টি লাইক কৰি নাহি চেয়াৰ কৰি নাহি আউসক্ৰাইব কৰি নাহি এবহি মোৰ এই ভিডিঅ'টি সবসক্ৰাইব কৰি নি ধন্যবাদ